ବିଶ୍ୱାସ ବି କରିହେଉନି ଅରିନ୍ଦମ ଆଉ ନାହାନ୍ତି ବୋଲି। ହୁଏତ କେହି ଅନୁମାନ ବି କରିନଥିଲେ ଏମିତି ବି ଆସିପାରେ ମୃତ୍ୟୁ। ଏହି ମୁହୂର୍ତ୍ତରେ ଥିଲେ, ଆର ମୁହୂର୍ତ୍ତରେ ନାହାନ୍ତି। ଏହା ହିଁ ବୋଧେ ଜୀବନର ସତ୍ୟ। ମହାନଦୀରେ କଟକ ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ତନ୍ତା ହାତୀକୁ ଉଦ୍ଧାର କରିବାର ଅପରେସନରେ ସାମିଲ ହୋଇ ଜୀବନ ହାରିଲେ ଅରିନ୍ଦମ। ପାଣି ଭିତରେ ବେଶ କିଛି ଘଣ୍ଟା ଧରି ଜୀବନ ମୃତ୍ୟୁର ଦୋଚକିରେ ସଂଘର୍ଷ କରିଥିଲେ। ବିଧିର ବିଧାନ କିଛି ଅଲଗା ଥିଲା। ଶେଷରେ ହାରିଗଲେ ଅରିନ୍ଦମ। ଅରିନ୍ଦମଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପତ୍ନୀ। କୋହ ସମ୍ଭାଳି ନପାରି ବାରମ୍ବାର ତାଙ୍କ ଶରୀର ଉପରେ ଲୁଟି ପଡ଼ୁଥିଲେ। ସେ ଜାଣିସାରିଥିଲେ ଆଉ ଫେରିବେନି ଅରିନ୍ଦମ। କିଏ ଜାଣିଥିଲା ତାଙ୍କ ମଥାର ସିନ୍ଦୁର ଏମିତି ଲିଭିଯିବ ବୋଲି। ଯେକୌଣସି ପରିସ୍ଥିତି ହଉ, ଅରିନ୍ଦମଙ୍କୁ ଆପଣ ଆଗରେ ଦେଖିବେ। ମୁଁ ଦେଖିଛି ଫନି ସମୟରେ, ମୁଁ ଦେଖିଛି ଯେତେ ସବୁ ସାଇକ୍ଲୋନ୍ ହେଇଛି, ସେ ଗୋପାଳପୁର ବନ୍ଦର ଆଗରେ ଠିଆ, ଗୋପାଳପୁରର ସେ ସମୁଦ୍ର କୂଳରେ ଠିଆ ହେଇକରି ଯେତେବେଳେ ଝଡ଼ ବହୁଥିଲା ସେତିକି ବେଳେ ମୁଁ ଅରିନ୍ଦମଙ୍କୁ ଦେଖିଛି। ଆଉ ମୁଁ ଗର୍ବିତ ଯେ ଓଡ଼ିଶାର ଟିଭି ସାମ୍ବାଦିକତା ଏତେ ଆଗକୁ ଯାଇପାରିଛି, ଆଉ ଏତେ ସାହସୀ ରିପୋର୍ଟର ଆମ ଭିତରେ ଥିଲେ ଯେ ସମସ୍ତଙ୍କ ପାଇଁ ଆଦର୍ଶ ହିଁ ରହିବେ। ହଠାତ୍ ଏ ଘଟଣାଟି ଘଟିଲା ଏବଂ ହଠାତ୍ ଅରିନ୍ଦମ ଶବ ହେଇଗଲେ, ଏଇଟା ମୋତେ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ ଦେଉଛି। କିଛି ବି ଆଡ଼ଭେଞ୍ଚର କରିବାକୁ ହେଲେ ଅରିନ୍ଦମଙ୍କୁ ଆମେ ସାଙ୍ଗେ ସାଙ୍ଗେ ଦେଖୁ, ବିଭିନ୍ନ ଜାଗାରେ, ସେ ଜଙ୍ଗଲ ଭିତରେ ହେଉ, ସେ ପାଣି ଭିତରେ ହେଉ, ବାତ୍ୟା ବନ୍ୟା ସବୁଠି ଅରିନ୍ଦମ ପହଞ୍ଚି ଯାଆନ୍ତି। ଏବଂ ଆଜି ଯେଉଁ ମୁଁ ଏବେ ଭିଜୁଆଲ ବି ଦେଖୁଥିଲି, ନିହାତି ଭାବରେ ବଞ୍ଚିବାର ପରିସ୍ଥିତି ନଥିଲା। ସେ କାହିଁକି ଗଲେ ସେ ବି ଗୋଟେ ଏନେ ବଡ଼ ପ୍ରଶ୍ନ, ଯେ ଆଡ଼ଭେଞ୍ଚର ଚକ୍କରରେ ସେ ପାଣିରେ ପଶିଛନ୍ତି। ନିହାତି ଭାବରେ ଦୁଃଖଦାୟକ, ମଣିଷ ହିସାବରେ ସେ ବହୁତ ଭଲ। କ୍ରାଇମ୍ ରିପୋର୍ଟିଂରୁ କ୍ୟାରିୟର ଆରମ୍ଭ କରିଥିଲେ ଅରିନ୍ଦମ। ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଓଟିଭିର ଚିଫ୍ ରିପୋର୍ଟର ଭାବେ କାମ କରୁଥିବା ଅରିନ୍ଦମ ଆଡ଼ଭେଞ୍ଚର ରିପୋର୍ଟିଂକୁ ଗୁରୁତ୍ୱ ଦେଉଥିଲେ। ବାତ୍ୟା ବେଳେ ଅରିନ୍ଦମଙ୍କ ରିପୋର୍ଟିଂ ଷ୍ଟାଇଲ ବେଶ୍ ଅନନ୍ୟ। ସବୁବେଳେ କିଛି ଅଲଗା କରି ଦେଖାଇବାର ଇଚ୍ଛାଶକ୍ତି ଥିଲା। ଖାସ୍ ସେଥିପାଇଁ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଥିଲେ। ବନ୍ୟା ବେଳେ ରିପୋର୍ଟିଂ ହେଉ ଅବା ୱାଇଲ୍ଡ ଲାଇଫ୍ ରିପୋର୍ଟିଂ, ଏସବୁଥିରେ ଥିଲା ତାଙ୍କର ସ୍ୱତନ୍ତ୍ର ରୁଚି। ପଲିଟିକାଲ ରିପୋର୍ଟିଂରେ ବି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ମାତ୍ର 39 ବର୍ଷ ବୟସରେ ଅରିନ୍ଦମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏକଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କିଛି ବି ଆଡ଼ଭେଞ୍ଚର କରିବାକୁ ହେଲେ ଅରିନ୍ଦମଙ୍କୁ ଆମେ ସାଙ୍ଗେ ସାଙ୍ଗେ ଦେଖୁ, ବିଭିନ୍ନ ଜାଗାରେ, ସେ ଜଙ୍ଗଲ ଭିତରେ ହେଉ, ସେ ପାଣି ଭିତରେ ହେଉ, ବାତ୍ୟା ବନ୍ୟା ସବୁଠି ଅରିନ୍ଦମ ପହଞ୍ଚି ଯାଆନ୍ତି। ଏବଂ ଆଜି ଯେଉଁ ମୁଁ ଏବେ ଭିଜୁଆଲ ବି ଦେଖୁଥିଲି, ନିହାତି ଭାବରେ ବଞ୍ଚିବାର ପରିସ୍ଥିତି ନଥିଲା। ସେ କାହିଁକି ଗଲେ ସେ ବି ଗୋଟେ ଏନେ ବଡ଼ ପ୍ରଶ୍ନ। ସମସ୍ତେ ଭିଜୁଆଲ ପାଇଁ ସମସ୍ତେ ଲାଇନ୍ରେ ଥିଲେ, ସବୁ ରିପୋର୍ଟର୍ସ ମାନେ, କ୍ୟାମେରାମାନେ ମଧ୍ୟ ଆଖି ସାମ୍ନାରେ ଆମେ ଦେଖୁଛୁ। ଯେଉଁ ଡ୍ରଗ୍ ଟିମ୍ ସହିତ ବୋଟ୍ରେ ଆସିଲା ପାଣିରେ, ଆମେ ସମସ୍ତେ ବ୍ରିଜ୍ ସାଇଡ଼୍ରୁ ହିଁ ଭିଜୁଆଲ ନେଉଥିଲୁ। ଏହାରି ଭିତରେ ଯେତେବେଳେ ସେମାନେ ହାତୀ ପାଖାପାଖି ହେଇଥିଲେ, ଉଡ଼େଇବାକୁ ଚେଷ୍ଟା କରୁଥିଲେ, ଡଙ୍ଗାଟି ପୁରାପୁରି ବୁଡ଼ି ଯାଇଥିଲା ବୋଟ୍ଟି, ଆଉ ଆଖି ସାମ୍ନାରେ ଆମେ ଜାଣିଥିଲୁ ଯେ ଯେହେତୁ କ୍ୟାମେରା ଧରିଥିଲେ ଜଣେ ଏବଂ ଅରିନ୍ଦମ ଭାଇ ମଧ୍ୟ ସାଇଡ଼୍ରେ ଥିଲେ, ଆଖି ସାମ୍ନାରେ ବୁଡ଼ି ଯାଉଥିଲେ। ଶେଷ ପର୍ଯ୍ୟନ୍ତ, ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥିଲେ, ହାତ ହଲାଉଥିଲେ, ଗୋଡ଼ ହଲାଉଥିଲେ, ଏବଂ ଯେଉଁ ଦୌଡ଼ି ପଡ଼ିଥିଲା ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ଭବ ହେଇପାରିଲାନି। ଆମେ ଏ ଭିଜୁଆଲ ସାମ୍ନାରେ ଦେଖିଛୁ, ବିଶ୍ୱାସ ବି ହେଉନି ଅରିନ୍ଦମ ଭାଇ ଆମ ସହିତ ନାହାନ୍ତି। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ବିଭିନ୍ନ ସମୟରେ ଦୁଃସାହସିକ ରିପୋର୍ଟିଂ କରି ସେ ଓଡ଼ିଆ ଗଣମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ତାଙ୍କର ଅକାଳ ବିୟୋଗ ଓଡ଼ିଶା ଗଣମାଧ୍ୟମ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି କରିଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଶେଷରେ କେବଳ ଏତିକି କୁହାଯାଇପାରେ, ନିଜର ବୃତ୍ତି ପ୍ରତି ଯଥେଷ୍ଟ ନିଷ୍ଠା ଦେଖାଇଥିବା ଏହି ଦୁଃସାହସିକ ସାମ୍ବାଦିକଙ୍କ କାମ ମନେ ରହିବ ସବୁଦିନ ପାଇଁ, ଚିରସ୍ମରଣୀୟ ହୋଇ ରହିବେ ଅରିନ୍ଦମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।